ଗିରିରେ ବର୍ଷା ତାଣ୍ଡବ, ବଣ୍ଡା ଘାଟିରେ ଭୂସ୍ଖଳନ, ପାହାଡ଼ ଧସି ଜଳମଗ୍ନ ହେଲା ରାସ୍ତା, ବୁଡ଼ିଲା ପୋଲ, ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ଜିଲ୍ଲା ଏକ ପ୍ରକାର ବିଚ୍ଛିନ୍ନ ହେବାରେ ଲାଗିଛି। ବଣ୍ଡା ଘାଟିରେ ମୁଦୁଲି ପଡ଼ାକୁ ସଂଯୋଗ କରୁଥିବା ରାସ୍ତାରେ ଭୂସ୍ଖଳନ ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ବଣ୍ଡା ଘାଟିର ଦୁଇଟି ପଞ୍ଚାୟତ। ଜିଲ୍ଲାକୁ ସଂଯୋଗ କରୁଥିବା 326 ଜାତୀୟ ରାଜପଥର ପାଙ୍ଗମ ନଦୀରେ ଜଳସ୍ତର ବୃଦ୍ଧି ପାଇ ପୋଲ ଉପରେ ଜଳ ପ୍ରଭାବିତ ହେବାରୁ ଯାତାୟତ ବନ୍ଦ ହୋଇଯାଇଛି। ରାତି ସାରା ପୁରା ବର୍ଷା, ଏମିତି ବର୍ଷା ନଈ ନଈ ଅବସ୍ଥାରେ ଆମେ ରହୁଛୁ। ଆଉ ପାଣି ଏବେ ବ୍ରିଜ ଉପରେ ପୁରା ଅଣ୍ଠାଏ ପାଣି, କମ୍ୟୁନିକେସନ ସବୁ ବନ୍ଦ ହୋଇଗଲା, ଗାଡ଼ି ପୁରା ଲାଇନ୍ ପଡ଼ିଛି। ତ ପୁରା 1 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଏକା ଗାଡ଼ି, କିଏ କୁଆଡ଼େ ଯାଇପାରୁନି। ସକାଳଠୁ ଆମେ ନ ଖାଇ ନ ପିଇକି ଆମେ ବୁଲାବୁଲି କରିକି ପାଣି ଦେଖୁଛୁ। ପ୍ରତି ବର୍ଷ ଆମର ଏମିତି ବର୍ଷା ଟିକେ ହେଲେ ପାଣି ଏମିତି ବଢ଼ିକିରି ବ୍ରିଜଟା ବନ୍ଦ ହୋଇଯାଉଛି, ଯିବ ଆସିବାର ବହୁତ ଅସୁବିଧା ହେଉଛି। ଆମକୁ ଭୟ ଲାଗୁଛି ଯେ କି ଏମିତି ହେଇକିରି ଲୋକଙ୍କୁ ଘର ଦୁଆର ଗୁଡ଼ାକ ଫ୍ୟୁଚର ଅସୁବିଧା ନ ହେଇଯାଉ। 2018 ବି ଏଇ ଟାଇପ୍ର ଅସୁବିଧା ହେଇଥିଲା, ଆଗକୁ ଯେମିତି ନ ହଉ ସରକାର ସେ ଉପରେ ଟିକେ ଧ୍ୟାନ ଦେଲେ ଆମେ ଚିର ଉପକୃତ ହେବୁ। ଆଉ ସେହିପରି କାଲିମେଳା ବ୍ଲକ ଅନ୍ତର୍ଗତ କାଲିମେଳାଠୁ ମୋଟୁ ଓ ଆନ୍ଧ୍ରକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର କାଙ୍ଗୁରକୋଣ୍ଡା MV96 ପୋଲ ଉପରେ ଜଳ ପ୍ରଭାବିତ ଦେଖିବାକୁ ମିଳିଛି। ଶୁକ୍ରବାର ସନ୍ଧ୍ୟାରୁ ପୋଲ ଉପରେ 3 ଫୁଟ ଉଚ୍ଚର ଜଳ ପ୍ରଭାବ ଥିବାବେଳେ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଏହି ଜଳସ୍ତର ଆହୁରି ବଢ଼ିବାରେ ଲାଗିଛି। ସେହିପରି ମାଲକାନଗିରିରୁ କାଲିମେଳାକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ପୋଟେରୁ ପୋଲ ଉପରେ ମଧ୍ୟ ପ୍ରାୟ 4 ଫୁଟ ଉଚ୍ଚତାର ଜଳ ପ୍ରଭାବିତ ହେଉଛି। ଜଳ ପ୍ରଭାବ ଦ୍ୱାରା ଯାତାୟତ ଠପ୍ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ 326 ଜାତୀୟ ରାଜପଥ ଯାହାକି ମାଲକାନଗିରି ଠାରୁ ଜୟପୁର ସଂଯୋଗ କରୁଛି, ଆଜି ସକାଳ ନଅଟାରେ ଏହା ଓଭରଫ୍ଲୋ ହେବା ଯୋଗୁଁ ମାଥିଲି ଥାନା ପରିସରରୁ IIC ମାନେ ପୋଲିସ ପ୍ରଶାସନ ତରଫରୁ ଦୁଇ ସାଇଡ଼ରେ ପୋଲିସ ପ୍ରଶାସନ ଜଗି ରହିଛନ୍ତି ଯାତ୍ରୀଙ୍କର ସୁରକ୍ଷା ପାଇଁ। ଏହା ପ୍ରତିବର୍ଷ ଦେଖିବାକୁ ମିଳୁଛି ଏହି ସମସ୍ୟା, କିନ୍ତୁ ଏହି ସମସ୍ୟାକୁ ଦେଖି ସରକାରଙ୍କ ତରଫରୁ ଆଉ ଏକ ନୂତନ ବ୍ରିଜ୍ ତିଆରି ହେଉଛି, ଯାହାକି ଆଉ ବର୍ଷେ 2 ବର୍ଷ ଭିତରେ ଏହି ସମସ୍ୟା ଆଉ ରହିବ ନାହିଁ। ବର୍ଷା ଜଳ ଘରେ ପଶିଯିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ମାଲକାନଗିରି ପୁରୁଣା ଷ୍ଟେଟ୍ ବ୍ୟାଙ୍କ ସାହି ବା 7 ନମ୍ବର ୱାର୍ଡ ବର୍ଷା ଜଳରେ ବୁଡ଼ି ରହିଛି। ଏହାର ସ୍ଥାୟୀ ସମାଧାନ ଦାବିରେ ସ୍ଥାନୀୟ ବାସିନ୍ଦା ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ପ୍ରଶାସନ ତରଫରୁ ସବୁଯାକ ଦୁଇ ସାଇଡ଼ରେ ସବୁଯାକ ଦୌଡ଼ି ବାନ୍ଧିକିରି ସେ ସବୁଯାକ ଲୋକମାନଙ୍କୁ ବା ଗାଡ଼ି ଗୁଡ଼ା ଯାତାୟାତ ବନ୍ଦ କରୁଛୁ, ସେ ପୋଲ ମାନଙ୍କର କ୍ରସ୍ ନ କରିବା ପାଇଁ, ସୋ ଦ୍ୟାଟ୍ ଲୋକମାନଙ୍କର ଜୀବନହାନି ବା କୌଣସି କ୍ଷୟକ୍ଷତି ନ ହେବା ପାଇଁ। ତା ସହିତ ଗାଁ ଗଣ୍ଡାମାନଙ୍କରେ ଯେଉଁଟାକି ଛୋଟ ବଡ଼ ନାଳ ଯାକ ଅଛି, ସେ ଯାକ ମଧ୍ୟ ପାଣି ଯାକ ଟିକେ ଭର୍ତ୍ତି ହୋଇଯାଇଛି, ସେ ପାଣି ଯାକ ଏବେ ତଳ ମୁହାଁ ହେଇକରି ଖସୁଛି, ତେଣୁକରି ବ୍ରିଜ୍ ଯାକ ମାନଙ୍କରେ ଓଭରଫ୍ଲୋ ହେବେ ବେଶୀ ଅଛି। ଏବେ ତ ବର୍ଷା ଦିନ ହୋଇଗଲାଣି, କାମ ଯେଉଁଟା ଚାଲିଛି ଯେଉଁଟାକି ସେଇଟା ତ ଏବେ କରାଇ ହେବ ନାହିଁ ଏବେ ବର୍ଷା ଦିନରେ, କିନ୍ତୁ ଯେଉଁ ଯାକ ଡାଇଭର୍ସନ ୱେରେ ଯାକ କରୁଛୁ ଆମେ ଯେଉଁ ଲୋକମାନଙ୍କୁ ଯିବା ପାଇଁ ଡାଇଭର୍ସନ କରିଛୁ, ସେ ଯାକ ଟିକେ ଷ୍ଟ୍ରେଙ୍ଗଥେନିଂ କରିକି ଯେମିତି ଗମନାଗମନର ସୁବିଧା ହେବ ସେଇଟାକୁ ଷ୍ଟ୍ରେଙ୍ଗଥେନିଂ କରିବୁ। ଗତକାଲିଠୁ ପ୍ରବଳ ବର୍ଷା ଲାଗି ରହିବାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି, ଫଳରେ ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।